खोला कथा को स्वागत करुच्छे मनोरंजन दर्शक बंधु से तो ये चर्चित व्यक्तित्व सोशल मीडिया खोलीदे इंटरव्यू प्राय अधिकांश गणमाध्यम इंटरव्यू दे सारी खोलिकी व्यक्तिगत एवं निजर व्यावसायिक कथा भी कही सारी तेणु विशेष किसी पचारिबार ना केवल तीन चारोटी प्रश्न उपर ही आज खोला कथा। नंबर वन, बापा बाहा हेले। नंबर टू, द्वितीय पत्नी माँ जशोदा हेबे कि। नंबर थ्री, पॉलिटिक्स रु कौन सीखिले राजनीति आउ शेषरे पूरा जीवन रे कौन थिला मजबूरी आउ कौन थिला जरूरी। आज खोला कथा रे ए सबु प्रसंग उपरे आलोचना करिबा पाई चर्चित व्यक्तित्व एम प्लस एम मनोज मिश्रंक सहित तांगा स्त्री ममता नंद। मनोज और ममता खोला कथा को स्वागत। नमस्कार। अपना नुआ नुआ बाहाई चंती अनेक अनेक शुभेच्छा और अभिनंदन। थैंक यू, थैंक यू, बहुत बहुत धन्यवाद। मनोज मिश्रं को बंधु भाव में पाई बांधवी होते एवं स्त्री केते खुशी। बहुत खुशी, बहुत खुशी। कहीं मनोज मिश्रं आपत खुशी पाइक मुझे एमती लोकर गोटे हाथ धरी जहाँ को कि एबे पर्यंत मु कहबि बहुत कम लोक बुझी पारचंदि आ मु तांको बुझी छी। गोटे प्रश्न एबे समस्तक भितरे जने बापा कोन एति जरूरी थिला जे बाहेले मु बंचिले मु झियो बंचिबो भलरे मु जदि मेंटली बहुत सिख हेइ जिवि तले मोर झियोर भविष्यत कोन होबो तो डेफिनेटली मो झियो पई मोठू बेसी तार फ्यूचर को देखिबा पई मते लागुनी कि आउ कि अछे ता मा ता पाखरे अछंती एज ए कंक्लूजन झियो पई बापा बाहेले झियो पई नै मु निज पई निजे बंचिबा पई मु बंचिले तो दुनिया सामना रे मो झियो पई किछि करि परिबे मु जदी बंचिबी ठीक रे मु जदी ठीक रे काम करिबी दुई पैसा रोजगार करिबी मो झियो को देई परिबे तार पई भविष्य भल रे तयारी करि परिबे। स्त्री को सहित डिवोर्स हे गलास सात जन्मर संपर्क भी तुटी गला किंतु बाहागर रे झियर सहमति थिला ना झियो सरप्राइज मत गोटे कथा कहतु दुनिया रे एमती को पुओ झियो ता बापा मार आउ गोटे बाहागर हो बोले सहमति देबे एटा नॉट पॉसिबल किंतु अनेक गणे माध्यम रे कहिसनि मो झियो निश्चित भाव रे खुशी देखंतु दीटा कथा अछि सहमति आउ खुशी खुशी आउ सहमति भीतर फरक अछि मु आपणक पई खुशी हे पारे किंतु आपणक कथा रे सहमति न थई पारे मु जानि नि से सहमति अछि ना नै से तार जेतेबेले बयस होबो से जेतेबेले बाहर को आसी कि कहिबो से समय रे से कहिबो किंतु डेफिनेटली ता बापा पई से खुशी थिबो आइति पई जे मु बापा बंचु छी। आपण बाहागर परे परे जाइथिले ना घर को? जाइथिले घर को जाइथिले जाइथिले झियो सहित हसी हसी बड़ा पाटी रे कथा भी हेति ना ना गेट बाहर आपण को गेट बाहर से सब कथा एक्चुअली कही कही कि बार बार मो झियो को कष्ट देबा को चाहूनी कोन होइतला मो झियो देखिछि आगु को से कहिबो झियो पई बापा आ ममता को पई हस्बैंड यस ए डबल रोल केमति निभेबे से जो अपन डबल रोल जेहेतु कहले मो कहले मोर बहुत रोल अछि मो मां पई भी मो गोटे पुओ मो मां को भी मोर भल पाइबा दबार अछि ता माने कोन सेठ भल पाइबा कमी गला समस्तक पई अलगा अलगा स्पेसिफिक भल पाइबा थाए समस्तक पई अलगा अलगा स्पेसिफिक निजरो कर्तव्य थाए मु एमिति सिचुएशन देखी जिते बेले से जहाँ भी फील करती से बसिक भावती कि मो झियो मो सहित कनेक्ट करू से निजे बसिक झियो सहित कनेक्ट करती एंड से जहाँ मत मो सहित सेयर करते बेले भी जो दुई मिनिट पाई से झियो सहित केते बेले बहुत डिफिकल्ट रे कथा हुंती मते तो से सब कहबा कथा नो बट जिते बेले भी से कथा हुंती से झियो से कथा कनेक्ट करी से बुझी थाए और से कथा कहे आपण देखंतु गुड लुकिंग सुंदर यू हैव ऑल पोटेंशियल आपण भी इंडस्ट्री रे काम करिसंती तो आपण केबे भाबिथिले जे मु कहार गोटे द्वितीय पत्नी हेबी बाहागर रो सबु झोर जेमती स्वप्न थे सेई बेले मोर भी स्वप्न थिला किंतु सेई स्वप्न धीरे धीरे जेते बेले मु मनोज मिश्र को बुझिली से स्वप्न मु भूली गली मोर इच्छा नथिला बाहाबा पई स्वप्न ट्रांजिट हे गला एक्चुअली आमे दी जण बाहा हबार फॉर रे ही नथिलु बट एई किछि दिन हलाणी माने किछि 2-3 वर्ष भितरे सिचुएशन एमिति करि देला कि आमे बाध्य होय कि बाहा हलु तांको झियो पई
ଆମେ ଦୁଇ ଜଣ ଡିସାଇଡ଼ କରିଥିଲୁ, ଯେବେ ବି ଆମେ ଭାବିଲୁ କି ନାଇଁ ଆମେ ରିଲେସନ୍ସିପ୍ରେ ଆସିବୁ, ସେତେବେଳେ ଠୁ ଆମେ ଡିସାଇଡ଼ କରିଥିଲୁ କି ଆମେ କେବେ ବାହା ହବନି, କାହିଁକି ନା ମୋତେ ତାଙ୍କୁ ସାଥ ଦେବାର ଥିଲା ଆଉ ତାଙ୍କ ୱିକ୍ନେସ୍ ହେଉଛି ତାଙ୍କ ଝିଅ, ଆଉ ଝିଅ ପାଇଁ ଆମେ କନେକ୍ଟେଡ୍ ହେଇଛୁ। ମନୋଜ ମିଶ୍ର ଝିଅ ପାଇଁ କେତେ ଇମୋସନାଲ, ଆମ ସରାଉଣ୍ଡିଂରେ, ଆମ ସର୍କଲରେ, ଆମର କ୍ଲୋଜ୍ ଫ୍ରେଣ୍ଡସ୍ ଭିତରେ ଯେତେ ଜଣ ଅଛନ୍ତି ସମସ୍ତେ ଜାଣିଛନ୍ତି। କିନ୍ତୁ ମନୋଜ ମିଶ୍ର ଗଣମାଧ୍ୟମରେ ପୁରା ଢୋ ଢୋ କିନା କହିଦେଇଛନ୍ତି ଯେ ଆମେ ଆଉ ଛୁଆ କରିବାର ନାହିଁ ବା ମମତାନନ୍ଦ ବାୟୋଲୋଜିକାଲ ମଦର ହବ ନାହିଁ, କାରଣ ଆମର ଗୋଟିଏ ଝିଅ ଅଛି। ଆକ୍ଚୁଆଲି ସେଇଟା ମୋ ମନର କଥାଟା ସିଏ ତାଙ୍କ ଭଏସ୍ରେ ତାଙ୍କ ମୁହଁରେ କହିଛନ୍ତି, ଏଇଟା ମୁଁ ନିଜେ କହୁଛି, ମୁଁ ଆଜି ବି କହୁଛି, ଆଉ ଏ କଥାଟା ଆମେ ନିଜେ ଦୁଇ ଜଣ ଡିସାଇଡ଼ ବି କରିଛୁ, ଆମର ଗୋଟିଏ ହିଁ ଝିଅ। ଆଉ ଆଜି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବି କହିବାକୁ ଚାହିଁବି, ଯେଉଁମାନେ ବି ମୋତେ ମେସେଜ୍ ବି କରୁଛନ୍ତି, ପୁଣି କଣ୍ଟ୍ରୋଭର୍ସି ହେଇପାରେ ଏଇ ଷ୍ଟେଟମେଣ୍ଟରୁ ମୋର, ବଟ୍ ମୋର ଗୋଟିଏ ଝିଅ। କିନ୍ତୁ ମାନା ମିଶ୍ରଙ୍କ ଷ୍ଟେଟମେଣ୍ଟ ଶୁଣିଛନ୍ତି ତ ଭାଇ, ତମେ ତ ବାହା ହେଲ, ତମେ ଆରାମରେ ରହୁନ ତମର ଛୁଆ ପିଲା କରିକି, ଭବ୍ୟା ଉପରେ କାହିଁକି ଆଖି ପକେଇଛ? ମୁଁ ତାଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି, ମୁଁ ତାକୁ ଝିଅ ମାନିଛି, ଦ୍ୟାଟ୍ ଡଜନ୍ ମିନ୍ କି ମୁଁ ତାଙ୍କୁ ତାଠୁ ମାନେ ସେ ଛୁଆକୁ ତାଙ୍କଠୁ ଛଡେଇକି ଆଣିବି, ମୁଁ ଛଡେଇକି ଆଣିବିନି। କୌଣସି ଜିନିଷକୁ ଯାହାକୁ ଆପଣ ଆକ୍ଚୁଆଲି ଭଲ ପାଆନ୍ତି, ଦିଲ ସେ ଭଲ ପାଆନ୍ତି ନା, ତାକୁ ପାଇବାର ଯୋଉ ପାଇକି ଭଲ ପାଇବାଟା ତାଠୁ ବେଶୀ ସେ ଦୂରରେ ଥାଉ ଭଲରେ ଥାଉ। ସିଏ କହୁଛନ୍ତି ଯେ ଆପଣ ଭବ୍ୟାଙ୍କୁ ମାଧ୍ୟମ କରୁଛନ୍ତି ତାଙ୍କୁ ଆହୁରି ଟର୍ଚର କରିବା ପାଇଁ। ଭବ୍ୟାକୁ ସିଏ ମାଧ୍ୟମ କରୁଛି ମୋତେ ଆହୁରି ଟର୍ଚର କରିବା ପାଇଁ, ମୋତେ ସେ କଥା କରେଇ ଦିଏନି, ମୋତେ ସେ କୋର୍ଟରେ ମୋ ପାଖରେ ଅଛି କାଗଜ ଯେ ମୁଁ ତାକୁ ୱିକ୍ଲି ଥରେ ତା ସହିତ ମୁଁ ଦେଖା ହେଇପାରିବି, କିନ୍ତୁ ସେ କେବେ ଛାଡ଼େ ନାହିଁ। ଆଚ୍ଛା ଭବ୍ୟାକୁ ସେ କହିବ ତୁ ଏକା ଯିବୁ କି? ସେ କହିବ ନା ମୁଁ ଯିବିନି। କେମିତି କହିବ ଗୋଟେ ଛୋଟ ଛୁଆଟେ ଏକା ଯିବି ବୋଲି? ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ସେ ତା ପାଖରେ ରହୁ, ବଢ଼ିଆରେ ରହୁ। ଆଉ ମୁଁ ସବୁବେଳେ ଭବ୍ୟାକୁ କହିଛି ତୋର ଲାଇଫ୍ର ପ୍ରଥମ ବ୍ୟକ୍ତି ହେଉଛି ତୋର ମା, ତୋ ମା ପାଇଁ ସବୁ କରିବୁ। ଦୁନିଆ ପଚାରିବ ଗୋଟେ ବାପା ଆଉ ତା ଛୁଆର ରିଲେସନ୍ସିପ୍ କେମିତି, ଆଉ ତମେ ତମ ଛୁଆକୁ କେତେ ଭଲ ପାଅ, ଗୋଟେ ବାପା କେତେ ଜଷ୍ଟିଫାଇ କେମିତି ଜଷ୍ଟିଫାଇ କରିବ? ମମତା ନନ୍ଦ ମନୋଜ ମିଶ୍ରର ଆକ୍ଚୁଆଲି ମୁଁ ହାତ ଧରିନି, ମୁଁ ଏମିତି ଗୋଟେ ବାପାର ହାତ ଧରିଛି ଯିଏକି ତା ଛୁଆକୁ ବହୁତ ଭଲ ପାଏ, ତା ଛୁଆର ବିରହରେ ସେ ସୁଇସାଇଡ଼ କରିବାକୁ ଯାଉଥିଲେ, ମୁଁ ତାଙ୍କ ହାତ ଧରିକି ତାଙ୍କୁ ବଞ୍ଚେଇଛି। ସ୍ୱାଇନ୍ ଫ୍ଲୁ ଭଳିଆ ଏମିତି ଡିଫିକଲ୍ଟ ସିଚୁଏସନ୍ରେ ଯେତେବେଳେ କେୟାର ହସ୍ପିଟାଲରେ କୁହାଗଲା ଏ ଲୋକଟା ମରିଯିବ, ସେତେବେଳେ କେହି ନଥିଲେ ତ ତାଙ୍କ ପାଖରେ, ଯିଏ ଯାହା ବି କହୁ, ସେତେବେଳେ ମୁଁ ମମତା ନନ୍ଦ ତାଙ୍କ ହାତ ଧରିକି ଡକ୍ଟରକୁ ମୁଁ ଚ୍ୟାଲେଞ୍ଜ କରିଥିଲି, ପୂଜା ପାଠ ତପସ୍ୟା ସବୁ କରିଛି ମୁଁ 22 ଦିନ, 11 ଦିନ ସେ ଲୋକ ଭେଣ୍ଟିଲେଟରରେ ପଡ଼ିଥିଲା, କେବେ ମିଡ଼ିଆ ଜାଣିଛି? ମନୋଜ ମିଶ୍ରର ହାତ ଧରିବା ପଛରେ ଆଉ ଗୋଟେ ବି ରିଜନ୍ ଅଛି, ଯେଉଁଦିନ ତାଙ୍କ ବାପାଙ୍କର ଡେଥ୍ ହେଲା ତା ପୂର୍ବ ଦିନ ବାପା ମୋତେ ଫୋନ୍ କରିଥିଲେ ଆଉ କହିଥିଲେ, କାହିଁକିନା ବାପାଙ୍କ ସହିତ ମୋର ବହୁତ ବହୁତ ବଢ଼ିଆ ସମ୍ପର୍କ ଥିଲା, ମୋତେ ସେ ଝିଅ ମାନୁଥିଲେ, ଆଉ ବାପା ମୋତେ କହିଥିଲେ ମୋ ଗୁଲୁର ହାତ ଛାଡ଼ିବୁନି, କାହିଁକିନା ତୁ ଜଣେଇ ମୁଁ ଦେଖିଛି, ତୁ ହିଁ ମୋ ପୁଅକୁ ବୁଝିଛୁ, ମୁଁ ସାଥ ଦେଇଛି। ମୋତେ ଯୋଉ ଏତେ କ୍ୱେଶ୍ଚିନ୍ କରୁଛନ୍ତି ଆଜି ଆପଣମାନେ ମୋତେ ଭିଲେନ୍ ସଜେଇ ଦେଲେଣି, ମୋ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। ସେ ଉତ୍ତର ନେବା ପାଇଁ ଚାହିଁବି। ଏବେ କିନ୍ତୁ ଲୋକେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ମମତା ନନ୍ଦ ଭବ୍ୟାର ଯଶୋଦା ମା ହେବେ କି? ସେ ମୋ ଝିଅ ଆଜ୍ଞା, ଏବେ ନୁହେଁ, ଯେବେଠୁ ମୁଁ ତାଙ୍କ ସହିତ ଝିଅ ପାଇଁ କନେକ୍ଟ ହେଇଛି ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ମୁଁ ଜାଣିଛି ଭବ୍ୟାକୁ କ'ଣ ଭଲ ଲାଗେ, କ'ଣ ପିନ୍ଧିବାକୁ ଭଲ ଲାଗେ, କ'ଣ ଖାଇବାକୁ ଭଲ ଲାଗେ, ଆଉ କେତେବେଳେ ତାକୁ କ'ଣ ଇଚ୍ଛା, ସେ କୋଉ ଭଳିଆ କଥା କହେ, ମୋତେ ଦୁନିଆକୁ କହିବାର ନାହିଁ। ମନୋଜ ମିଶ୍ର ଆଇ ଲଭ୍ ୟୁ ରିଲିଜ୍ ହେଇଛି, ଆଉ ଗୋଟେ ଆଇ ଲଭ୍ ୟୁ 2 ରେଜିଷ୍ଟ୍ରେସନ ହେଇଛି, ଏଇଟା କୋଇନ୍ସିଡେଣ୍ଟ ଥିଲା କି ଆଇ ଲଭ୍ ୟୁ ରିଲିଜ୍ ଆଉ ମନୋଜ ମମତାଙ୍କ ବାହାଘର? ଆପଣଙ୍କୁ ଆଇ ଲଭ୍ ୟୁ 2 ନା ଏଇଟା ଇଟ୍ ଇଜ୍ କୋଇନ୍ସିଡେନ୍ସ, ମାନେ ସେମିତି କିଛି ଇଟ୍ ୱାଜ୍ ନଟ୍ ପ୍ଲାନ୍ଡ। ରୂପେଲି ପରଦାରେ ମନୋଜ ମିଶ୍ରଙ୍କ ଅଭିନୟ କମ୍ ଦେଖିବାକୁ ମିଳୁଛି, ସୋସିଆଲ ମିଡ଼ିଆରେ ଏଇ ଯେଉଁ କ୍ରିୟା ପ୍ରତିକ୍ରିୟାରେ କେତେବେଳେ ମନୋଜ ମିଶ୍ର ରାଗି ଯାଉଛନ୍ତି, ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, ବିରୋଧରେ କ୍ରିୟା ପ୍ରତିକ୍ରିୟାରେ ଦେଖାଉଛନ୍ତି। ବିକଜ ରୂପେଲି ପରଦାରେ ସେମିତି ସିନେମା, ଓଡ଼ିଆ ସିନେମା ହଉନାହିଁ, ଯାହା ବି ଫିଲ୍ମ ମୁଁ ନିଜେ ପ୍ରଡ୍ୟୁସ୍ କରୁଛି, ମୋ ପାଖରେ ପଇସା ଆସିଲା କେଉଁଠୁ 5 ଲକ୍ଷ, କେଉଁଠୁ 2 ଲକ୍ଷ, କେଉଁଠି 4 ଲକ୍ଷ, ମୁଁ ମୋର ସୁଟିଂ କଲି, ଡିସେମ୍ବରରେ ଗୋଟେ ଫିଲ୍ମ ରିଲିଜ୍ ହବ,
जो क्यारेक्टरटा मुझे करुच्ची से क्यारेक्टरटा गोटे फिजिकाली चैलेंज रोलटे करुच्ची सेमती फिजिकाली चैलेंज रोल हो क्यारेक्टर हो आपने इंटरव्यू देनी बहुत डिफरेंट क्यारेक्टर से देखिए किसी दिन पूर्व काली गीतार जो आसी टीजर से बहुत लोग पसंद आसी मत लगुच 100% लोक ओडिशार जी देखी से कहीं लिखी ना हाँ मुझे दुटा जुग को देखी हाँ अरिंदम अनुभव मनोज बाबूसान ये जुग देखी विजय महांती मिहिर दास उत्तम महांती ए सब जुग भी देखी किंतु से माने एमती छिटकानी कर नथिले काहेकि कर नथिले कहबे एबे आपण माने जेमती कहू मु कहू छी बा एहि थिपे कर नथिले सेते बेले इंटरनेट ता नथिला जदि थांता ना सेते बेले रो भी सिनेमा मैक्सिमम कॉपी होतला मैक्सिमम नै 99% कॉपी होतला सुजोग रो दुरुपयोग होउ छी कि ना बिल्कुल होउनी आपण बुझु नांदी गोटे कथा वर्तमान मो पाखरे चॉइस अछि ना मु आपण जदि आज इंटरव्यू ता करू जंदी टिके बोर हेले लोक चेंज कर देबे जे हां तो आपण को भी टीआरपी दरकार सेमिते सिनेमा वाला को भी तो पैसा दरकार ना तो मु जदि देखली जे अरे ये सिनेमा तो मु तमिल रे देखी छी मु तो चेंज कर देबे सेते बळ को सिनेमा के जानि पार नथले रील रे आसुतला आज्ञा लक्ष्मी टॉकीज रो गोटे रील आसी के अशोक ठाकुर जी रे पहुंचुतला नसीब रो ए रील ता सेठी पहुंचले सेठी लोक देखुतले से समय रे बरसे परे हिंदी फिल्म रिलीज होतला फिर भी हिट होतला आपण को सिनेमा रे टुटु नायक बयान दैतिले हां हां टुटु नायक सिनेमा रे आपण बयान दे सारी छथि कळी सरीछि ना आगो को भी अछि नै नै मोर कळी टुटु सहित व्यक्तिगत किछ नै जदि से पुणी खराब सिनेमा करियो म कहिबे कहिबे हां जे भी खराब सिनेमा करियो से टुटु हो केवल कहिबे ना सजेशन भी देबे सजेशन भी देबे जदि आपणकर अभिज्ञता अछि गाइड भी करिबे करिबा कथा से माने मते पा सीरियसली नो ना थे बिकॉज समान को लागु छि जे ये सब जानि छि मु सब जानी छी आ मु जानी छी भीतर फरक अछि मु कहू छी मु जानी छी भाई मु तुमको टीम दे परबी मनोज बाबू गोटे ढग अछि उड़िया रे ना कोन कहुना दी पिठरे मारबे ना पेटरे मारबे दीटा रे नहीं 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 मैडम आपण ये यंग एग्रीमेंट सहित केमति रहंती केमति बांधवी रु स्त्री हि गले आपण जानी नांती मु आज आपण को गोटे कथा आपण जानि जदी ना सब सिखे हां सेइ भाई मु कहू छी मनोज मिश्र होउछंती गोटे बहुत ही डरवा छुआलिया डरपोक यस मनोज मिश्र डरपो यस अच्छा माने बहुत डरंती इवन झरका साइड रे भी सोंती नी झरका साइड रे सोइले भी डर लागतला बट से जो स्वाइन फ्लू हला स्वाइन फ्लू रो से जो आगोटे जीवन पाइले ता परठो तांको डर पळै छे ता परठो से सत्त कहउछंती सामना रे कहउछंती आ कहा को डरु नांती आगो को काम करिवार इच्छा अछि ना केवल उठे भलो हाउस वाइफ हबार इच्छा अछि जेबेठु आमे मिसिछु मु से सब दायित्व सेबेठु निबौ छी माने आपण मत मोर बाहागरटा एबे देखिले मु गत 8 वर्ष हलानी से सब दायित्व निभेक आसी मु मो भणजार केयर निए मु मोर फैमिली रो माने इनलॉज फैमिली रो समस्तंकर मु सेबेठु केयर निए इवन जेते बेले मोर माने भिणे जो जोई जे हेबे तांको भोणी को हस्बैंड तांकर जेते बेले डेथ हला सेते बेले तांको भोणी पाखरे से 11 दिन मु ठिया हेतिली से 12 दिन रो जो जर्नी थिला जो डिफिकल्ट टाइम थिला मु ठिया हेची सेते बेले भी गोटे झियो रो माने गोटे भोणी हिसाब रे से भोणी को पाखरे ठिया हेची बापांक झियो हिसाब रे मु सेठी रो सबु दायित्व निभै छी मनोज मिश्र आपण पॉलिटिकल करियर आरंभ करथिले जस्ट साधारण निर्वाचन रो पूर्वरु आपण को रुपेली परदारे लोके देखुथिले आपण सेते बेले टिके कंट्रोवर्शियल स्टेटमेंट दउथिले कांग्रेस दल रे शामिल हेले एवं गोटे थर रे सांसद टिकेट भी आणले तो ये पॉलिटिक्स भितरे को राजनीति का सिखिले जो मु पॉलिटिक्स को एक्सीडेंटली आसी छी एक्सीडेंटल पॉलिटिशियन वाह मु माने एमिति आगो को सिनेमा ही पारे एक्सीडेंटल पॉलिटिशियन मनोज मिश्र मनोज मिश्र रो लाइफ स्टोरी को देखबा माने बहुत फिल्म होई सब आलोचना करबा हां तो एक्सीडेंटल पॉलिटिशियन हला पॉलिटिक्स रे आसीली किंतु मो पाखरे सेते मुद्दा थिला मुद्दा कोन थिला मु जोठी जो मुद्दा थिला ना मुद्दा तयारी करथिले ना मुद्दा अछि थिला अ सेटा आजिरो कि कालिरो न थिला हां सेहि पे सेटा मोर पिला दिनरो मुद्दा थिला ना अपन को पिला दिनरो ए अंचल रो पिला दिनरो पश्चिम ओडिसा रो पीढ़ी परे पीढ़ी रो पीढ़ी परे पीढ़ी रो गोटे मुद्दा अछि मु होछि बूढ़ी अंचल रो पिला मो बापांकर बापा विस्थापित दैथिले विस्थापित दै छथि सो मु से कहानी सुनि छि पिला दिनो हेनु अमर गां मो अजा हमको धरिकी जाउथिले समर्ज वैली रे कथा बुझले त सब मु देखी छी हां तापर आसीकी से माने ननपडा रे रहिले बूढ़ी अंचल कथा छाड़ंतु सेटा त मु किंतु पळेली बॉम्बे मु पळेली एनएसजी मु तापर पळेली भुवनेश्वर
ମୋ ପଛରେ ରହିଗଲା ମୋର ପଶ୍ଚିମ ଓଡ଼ିଶା, ମୁଁ ଆଉ ଜାଣିନାହିଁ ଆଜ୍ଞା ସତ କଥା ହେଲା। ଯେମିତି ମୁଁ ଓଡ଼ିଶାରେ ତାପରେ ବମ୍ବେରୁ ଆସିଲେ ଭୁବନେଶ୍ୱର, ଭୁବନେଶ୍ୱର ରହିଲି, ମୁଁ କିଛି ଜାଣିନାହିଁ କ'ଣ ଘଟୁଛି କ'ଣ ନାହିଁ। ଯେତେବେଳେ ଏଇ କଣ୍ଟ୍ରୋଭର୍ସିଟା ହେଲା, ବହୁତ ସମୟ ମୁଁ ଏକା ସାଙ୍ଗରେ ମାସେ କେବେ ରହିନଥିଲି, ଆସିଲେ ବି ଦୁଇ ଦିନ, ତିନି ଦିନ, ଚାରି ଦିନ, ପାଞ୍ଚ ଦିନ, ଆଠ ଦିନ ବି ମୋ ପାଇଁ ବହୁତ ଥିଲା। ମାସେ ରହିଲା ଭିତରେ ମୁଁ ବହୁତ ଜାଗା ବୁଲିଲି। ସେ ବୁଲିବା ଭିତରେ ମୁଁ ଦେଖିଲି ଯେ ଜଣଙ୍କର ହାର୍ଟ ଆଟାକ୍ ଯଦି ହେବ ଭବାନୀପାଟଣାରେ, ସେ କେତେବେଳେ ପହଞ୍ଚିବ ଭୁବନେଶ୍ୱର? ଲାଗିଯିବ 8-10 ଘଣ୍ଟା, ସେ ଭିତରେ ସେ ମରିଯିବ। ମରୁଛନ୍ତି, ମରୁଛନ୍ତି। ସେଇ ଭିତରେ ମୁଁ ଶୁଣିବାକୁ ପାଇଲି ଯେ ଆମର ଅଞ୍ଚଳଟା ଡେଭଲପ୍ ନୁହଁ ବୋଲି ଆମ ପାଇଁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତିଆରି ହେଇଛି। ଇଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତିଆରି ହେଇନି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତିଆରି ହେଇଛି। ରାଇଟଲି ସେଡ୍। ଯଦି ହେଇଛି ତାହେଲେ ତାର ହେଡ଼କ୍ୱାର୍ଟରଟା ସେପଟେ ଅଛି, କାହିଁକି ଅଛି ମୁଁ ସେଇଟା ବୁଝିପାରୁନି ଏବେ ଯାଏ କହୁଛି। ସମସ୍ୟା ଯୋଉ ଅଛି, ଏ ସମସ୍ୟାର ମୁଁ ଭାବିଲି ଯେ ମତେ ଆର ସ୍ୱର ହବା ଦରକାର। ଆଉ ଆପଣ ବି ନିଜେ ଜାଣିଥିବେ ଯେ ମୁଁ ଆସିଲା ପରଠୁ ଏ ସ୍ୱରଟା ବହୁତ ବେଶୀ ଉଠିଯାଇଛି। ଆଗରୁ ଏଇଟା 30 ବର୍ଷ ଆଗରୁ ଜୟ କୌଶଲ କରୁଥିଲେ। ଖାଲି ମତେ ଗୋଟେ ଜିନିଷ କୁହନ୍ତୁ, ଆପଣ ନେତା ହୋଇଥିଲେ ନିର୍ବାଚନ ଜିତିବା ପାଇଁ, କେବଳ ନେତାଗିରି କରିଥିଲେ ନା ନିର୍ବାଚନ ଲଢିବା ପାଇଁ, ଲଢିକି ସାଂସଦ ହେବା ପାଇଁ ନେତାଗିରି କରିଥିଲେ? ମୁଁ ସାଂସଦ ହେଇକି ଆମ କଥାଟାକୁ ସେଠି ପହଞ୍ଚାଇବେ ଆଜ୍ଞା, ନେତାଗିରି କରାଯାଏ। ଆପଣ ହାରିଲା ପରେ ବି ଆପଣ ଏଠି ବିରୋଧୀ ପକ୍ଷର ନେତା, ଯୋଉ 2.5 ଲକ୍ଷ ଲୋକ ଆପଣ ଭୋଟ ଦେଇଛନ୍ତି, ଇଲେକ୍ସନ ପରେ ତ ଆପଣ ଗାୟବ ନା? ମୁଁ ଗାୟବ ହେଇନି ନା, ସେଇଟା ଆପଣ ଭାବୁଛନ୍ତି ନା ଗାୟବ ମୁଁ ଅଛି, ଏଇ ଅଞ୍ଚଳରେ ଅଛି। ସ୍ୱର ଶୁଣାଯାଉନି, ସ୍ୱର ଏଥିପାଇଁ ଶୁଣାଯାଉନି, ସ୍ୱର ଶାଣିତ ନୁହେଁ। ନା ନା ଶୁଣନ୍ତୁ, ଏବେ ସ୍ୱର ଶୁଣାଯାଉ, ମୁଁ ହିଁ ତ ମୁଁ ଦେଖାଯାଉଛି ଆପଣଙ୍କୁ ୟୁଟ୍ୟୁବରେ, ଆଉ କିଏ ଅଛି? ସ୍ୱର ଶୁଣାଯିବ, ଦାଦନ ଯାଉଥିବା ଲୋକ ୟୁଟ୍ୟୁବକୁ ବୁଝେଇନି ନା? ନା ନା ବୁଝନ୍ତି ଆଜ୍ଞା। ତ ମୋ ପାଇଁ ବହୁତ ସଂଘର୍ଷ ଅଛି, ମତେ ଏଠି ମାସେ, ସେଠି ମାସେ, ଏଠି ମାସେ, ସେଠି ମାସେ ନକଲେ ମୁଁ ଯଦି 2 ପଇସା ଧରିକି ନ ଆସିବି ବଲାଙ୍ଗୀରକୁ, ଆସିକି ରହିବିନି, ତାହେଲେ ସେ ମାସଟା ଚଳିବି କେମିତି? ଯଦି କେଉଁ ଲୋକଟେ ହସ୍ପିଟାଲ ଯାଉଥିବ, ସେ ଯେତେବେଳେ ମତେ କହିବ ମନୋଜ ଦା ମତେ 500 ଟଙ୍କା ଦିଅ, ମୁଁ କା ପୁଣି ଆପଣଙ୍କୁ ମାଗିବି? ମୁଁ ଯାହାକୁ ମାଗିଲି ସେଠି ପୁଣି ଗୋଟେ ସ୍ଟାର୍ଟ ହେଇଯିବ। ରାଜନୀତିକୁ ଆସିବା ଆଗରୁ ସବୁ ଭାବିନଥିଲି? ନା ନା, ମୁଁ କହିଲି ବା ଆଇ ଏମ୍ ଆକ୍ସିଡେଣ୍ଟାଲ ପଲିଟିକ୍ସ, ଏସବୁ ଦରକାର ପଡ଼େ, ମୁଁ ଜାଣିନଥିଲି। ସୁତ ମିଶ୍ର, ଆପଣ ଏବେ କଂଗ୍ରେସରେ ଅଛନ୍ତି? ହଁ ଅଛନ୍ତି, କଂଗ୍ରେସ ଅଛି, ଅଛନ୍ତି। କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି ଯେ କଂଗ୍ରେସ? ଆପଣ ଦେଖିପାରୁନାହାନ୍ତି, ମୁଁ ପୁରା ସବୁ ପ୍ରାୟ କାର୍ଯ୍ୟକ୍ରମରେ ଅଛି। କାହିଁ ଆମର କ୍ୟାମେରାରେ ତ କଏଦ ହଉନାହାନ୍ତି? ମୁଁ ଭୁବନେଶ୍ୱରରେ ଅଛି, କିନ୍ତୁ କର୍ମଭୂମିଟା ତ ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀ ନା। ଆରମ୍ଭରୁ କହିଛି ଯେ ମୋର କର୍ମଭୂମି ପୁରା ପଶ୍ଚିମ ଓଡ଼ିଶା, ମୁଁ କେବେ ବି କହିନି ଯେ ମୋର ବଲାଙ୍ଗୀର ବୋଲି, କୌଣସି ଜାଗାରେ ମୁଁ କହିନି, ପୁରା ପଶ୍ଚିମ ଓଡ଼ିଶା। କିନ୍ତୁ ବଲାଙ୍ଗୀର, ବଲାଙ୍ଗୀର ମୁଁ ଟିକେଟ ନେଇକି ଠିଆ ହେଇଛି। ଲୋକଙ୍କୁ ଯେହେତୁ ସାଂସଦ ପ୍ରାର୍ଥୀ ଥିଲେ, ହଁ କହିପାରିବେ ଆପଣ, ବଟ୍ ମୁଁ ଏବେ ବି କହୁଛି, ମୁଁ ଲୋକେ କହୁଛନ୍ତି ନା ଇଏ ଦିଲ୍ ମାଙ୍ଗେ ମୋର। ନାଇଁ ନାଇଁ ମୁଁ କ'ଣ କହିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଏକଠା କରିକି ମୁଁ ଏଇ ନେତାମାନଙ୍କୁ ବିଶ୍ୱାସ କରିବାକୁ ଚାହୁଁନି, ଇନକ୍ଲୁଡିଂ ମି। ପଏଣ୍ଟ ଟୁ ବି ନୋଟେଡ୍। ହଁ, ଇନକ୍ଲୁଡିଂ ମି, ପଏଣ୍ଟ ଟୁ ବି ନୋଟେଡ୍। ନେତାମାନଙ୍କୁ ଆପଣ ଆଉ ବିଶ୍ୱାସ କରିବାକୁ ଚାହୁଁନାହିଁ। କାରଣ କ'ଣ? କାରଣ ହେଉଛି, ମନେ କରନ୍ତୁ ମୁଁ ବଲାଙ୍ଗୀରର ସାଂସଦ ହେବାକୁ ଚାହୁଁଛି, WDC ବଲାଙ୍ଗୀରରେ ହେବା ଦରକାର ମୁଁ କହିବି। କାହିଁକି କହିବି? ବିକଜ ମତେ ଭୋଟ ମିଳିବ। ମୁଁ ଯଦି କହିବି ଯେ ନାଇଁ ଏଇଟା ସମ୍ବଲପୁରରେ ହେବା ଦରକାର, ତାହେଲେ ବଲାଙ୍ଗୀରର ଲୋକ ରାଗିଯିବେ, ଏଇ କଥାଟା ମୁଁ ଭାବୁଛି ହେଲା। ତ ସେଥିପାଇଁ ମୁଁ ଆଉ ନେତାମାନଙ୍କୁ ବିଶ୍ୱାସ ନ କରିକି ମୁଁ ଲୋକମାନଙ୍କୁ ଏକଠା କରିବାକୁ ଚାହୁଁଛି। ଏକ କାରଣ ନେତାଙ୍କୁ ବିଶ୍ୱାସ ନ କରିବା, ଏକ୍ଜାକ୍ଟଲି, ନେତାଙ୍କର ଅଧିକ ଛଳନା ଆପଣ ଦେଖିଦେଇଛନ୍ତି। ଛଳନା କୋଉଥିପାଇଁ? ଯେହେତୁ ପୁରା ଭାରତରେ ଭୋଟ ରାଜନୀତି ହେଉଛି, ମନୋରଞ୍ଜନ ବାବୁ, ଯେହେତୁ ଭୋଟ ରାଜନୀତି ହେଉଛି, ଆଜି ମୁଁ ଜିତିଲି ମାନେ 5 ବର୍ଷ ପରେ ମତେ ଜିତିବାର ଅଛି। ଏଇ 5 ବର୍ଷ ଭିତରେ କେବଳ ମୁଁ ଜିତିବାର ରାଜନୀତି କେମିତି ଲୋକଙ୍କ ଭିତରେ ପଶିବି ସେଇଟା ମୁଁ କରୁଛି। ମୁଁ ମୋର ଅଞ୍ଚଳରେ କ'ଣ ଉନ୍ନତି ହେବ ସେଇଟା ମୁଁ କରୁନି। ସେଥିପାଇଁ ମୁଁ ଭାବୁଛି ମୁଁ କ'ଣ କରିବି, ମତେ ଲୋକଙ୍କ ଭିତରକୁ ଯାଇକି ସମସ୍ତଙ୍କର ଗୋଟେ ଆୱାଜ ହେଇକି ପହଞ୍ଚାଇବାର ଅଛି ଯେ ନାଇଁ, WDC ହେଡ଼କ୍ୱାର୍ଟର ତମେ ସମ୍ବଲପୁରରେ କର କି ଭବାନୀପାଟଣାରେ କର, ଆମକୁ କିଛି ପ୍ରୋବ୍ଲେମ ନାହିଁ ନ, କିନ୍ତୁ ପଶ୍ଚିମ ଓଡ଼ିଶାରେ କର। ତମେ ଯେଉଁ ଝଗଡ଼ା ଚାଲିଛି ଯେ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ହେବ କି ବଲାଙ୍ଗୀରରେ ହେବ, ଏଇଟା ଆମର ଲୋକମାନଙ୍କର ଝଗଡ଼ା ଚାଲିନି ଆଜ୍ଞା। 10-15 ଇଣ୍ଟେଲେକ୍ଚୁଆଲ ଲୋକ କି 100 ଇଣ୍ଟେଲେକ୍ଚୁଆଲ ଲୋକ ବଲାଙ୍ଗୀରର ଆଉ ସମ୍ବଲପୁରର, ଆଉ କିଛିଟା ଓକିଲ ଏଠିକାର ସେଠିକାର, ସାଧାରଣ ଲୋକ ସେଠି ବେଶୀ ହେଉଛନ୍ତି। ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ, ସେମାନେ କହୁଛନ୍ତି ଭାଇ ଯେନୁ କରବାର ଅଛେ କର, କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ କର। ଦୁଇଟା ଗୋଟେ ଯଦି ଏମ୍ସ ତିଆରି ହେବ ସେଥିରେ ବି ଝଗଡ଼ା ହେବ, ଆଉ ଆର ଫାଇଦା କିଏ ନେଉଛନ୍ତି? ନେତାମାନେ। ସେମାନେ କ'ଣ କରୁଛନ୍ତି, ସେମାନେ ଡିକ୍ଲେୟାର କରିଦେଉଛନ୍ତି ଯେ ଏମ୍ସ ଗୋଟେ ଆମେ କରିବୁ କୋଉଠି, ସମ୍ବଲପୁରରେ। ବଲାଙ୍ଗୀର ଲୋକ ଚିଲ୍ଲେଇଲେ, କଳାହାଣ୍ଡି ଲୋକ ଚିଲ୍ଲେଇଲେ। ଆପଣ ତ କଂଗ୍ରେସରେ ରହିକି ଏସବୁ କରିପାରିବେନି,
ମୁଁ କୋଉଠି ଦଳର ଗୋଟେ ଆଭିମୁଖ୍ୟ ଅଛି। ଶୁଣନ୍ତୁ, ଦଳର ଆଭିମୁଖ୍ୟ, କଂଗ୍ରେସ ଦଳର ଆଭିମୁଖ୍ୟ କେବେ ଏଇଟା ନୁହଁ ଯେ ଲୋକଙ୍କର ଉନ୍ନତି ନ ହଉ। ମୁଁ ଯେତିକି ବୁଝିଛି ଦଳକୁ, ସବୁବେଳେ ସେମାନେ ସେମିତି ଲୋକକୁ ସପୋର୍ଟ କରିବେ, ଆଉ ଦୁନିଆରେ କୌଣସି ଦଳ ଏମିତି ଲୋକକୁ ସପୋର୍ଟ ନ କରିବାର ମୁଁ ଦେଖି ନାହିଁ ଯେ ଲୋକଙ୍କ ପାଇଁ ଲଢ଼ିବ। କଂଗ୍ରେସରୁ କ୍ୟାରିୟର ଆରମ୍ଭ ହେଇଛି। ଆଜ୍ଞା, ଆଗକୁ କଂଗ୍ରେସରେ ରହିବେ ନା ସୁଯୋଗ ଅପେକ୍ଷାରେ ରହିବେ? ମୁଁ ତ ବର୍ତ୍ତମାନ ଯାଏ ମୋତେ ଲାଗୁନାହିଁ କି ମୁଁ କଂଗ୍ରେସ ଛାଡ଼ିକି ଆଉ କୁଆଡ଼େ ଯିବି, ବିକଜ ବର୍ତ୍ତମାନ ଯାଏ ଲାଗୁନାହିଁ। ହଁ, ଆଗକୁ ବି ଯିବି ନାହିଁ, ମୋତେ ମାନେ ମୁଁ ଯାହା ଫିଲ୍ କରୁଛି ବର୍ତ୍ତମାନର କଥାଟା ମୁଁ ଆପଣଙ୍କୁ କହୁଛି, ମୁଁ ଯିବି ନାହିଁ କେଉଁଠିକି, ମୁଁ କଂଗ୍ରେସରେ ହିଁ ରହିବି। ମାନା ମିଶ୍ରଙ୍କୁ ଡିଭୋର୍ସ ଦେବା ଜରୁରୀ ଥିଲା ନା ମଜବୁରୀ? ଜରୁରୀ। ମମତାନନ୍ଦଙ୍କୁ ବାହା ହେବା ଜରୁରୀ ନା ମଜବୁରୀ? ଜରୁରୀ। ଟୁଟୁ ନାୟକକୁ ଗାଳି ଦେବା ଡବଲ ଜରୁରୀ। ବହୁତ ବହୁତ ଧନ୍ୟବାଦ ମନୋଜ ମିଶ୍ର ଏବଂ ମମତାନନ୍ଦ, ଖୋଲିକି ଆଜି କହିଛନ୍ତି ଆଶା ଲୋକେ ଯେଉଁ କହୁଛନ୍ତି ଯଶୋଦା ମା ହେବେ, ଆଉ ଦେବକୀଙ୍କ ସହିତ ବି ଭଲ ରେପୋ, ଭଲ ରିଲେସନ୍ ଏଷ୍ଟାବ୍ଲିଶ୍ କରିବେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ପୁଣି ଆର ଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା। ଖୁଲ୍ଲମ ଖୁଲା, ନମସ୍କାର।